ସାଙ୍ଗମାନେ ଆଜି ମୋ ଜୀବନର ଏକ ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ଏହି କାହାଣୀ ମାଧ୍ୟମରେ କହିବାକୁ ଯାଉଛି ଏମିତି କାହାଣୀ ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ମୁଁ ନୟନ ବୟସ ଏବେ ବାଇଶ ବର୍ଷ ଏହି ଘଟଣାଟି ପ୍ରାୟ ଦୁଇ ବର୍ଷ ପୂର୍ବରୁ ଘଟିଥିଲା ସେତେବେଳେ ମୁଁ ଗ୍ରାଜୁଏସନ୍ ପଢ଼ା ଶେଷ କରିକି ଚାକିରି ଖୋଜିବା ପାଇଁ କଲିକତା ଯାଇଥିଲି ଇଣ୍ଟରଭ୍ୟୁ ଦେଇସାରିକି ଘରକୁ ଫେରୁଥିଲି ହାଓଡ଼ା ଷ୍ଟେସନରେ ଟିକେଟ୍ କାଟିସାରିକି ଟ୍ରେନ୍ ଅପେକ୍ଷାରେ ବସିଥିଲି ଷ୍ଟେସନରେ ବହୁତ ଭିଡ଼ ହୋଇଥିଲା ହଠାତ୍ ମୋର ନଜର ଅଟକିଗଲା ଏକ ପଚିଶ ଛବିଶ ବର୍ଷ ବୟସର ଭାଉଜ ଉପରେ କାହିଁକି କେଜାଣି ପ୍ରଥମ ଦେଖାରେ ମୋର ନଜର ଲାଗିଗଲା দেখিব ভাৰি সুন্দৰী সি বি মতে দেখি মুৰুকি হচিদে যিহেতু অজনা জাগা তেণু চি আজৰ নদকি চুপচাপ বছি কিছু সময়প মনমোহনী জি মোৰী পাখৰে বছি পঢ়িলে মতে পচাৰিলে ভাই এবে ভূৱনেশ্বৰ যাবি ট্ৰেন অঁ কি কয়লি হও অলপ সময়প আ পুনি মতে পচাৰিলে তুমি যাব কোৱাডে মই ক'লি মই বি ভুনেশ্বৰ যাবি ভাউজ ক'লে মোৰ জে বান্ধৱী সৈতে আছিল কিন্তু বান্ধৱী জে মতে ছিকি পূৰ্ব ট্ৰেনৰে চলি যায় ট্ৰেন টি বহুত ভিডিব চি পাৰিলে নিন বিষয়ৰে বেছি জানানাহি যে তুমি যাব ମୋତେ ବି ଟିକେ ତୁମ ସାଙ୍ଗରେ ନେଇଯିବ ନା ମୁଁ କହିଲି ଠିକ୍ ଅଛି ଏମିତି ଇଆଡ଼ୁ ସିଆଡ଼ୁ ଗପିବାକୁ ଲାଗିଲୁ ଏଥର ଆମର ଟ୍ରେନ୍ ଆସିଲା ଆମେ ଦୁଇଜଣ ଯାଇକି ଗୋଟିଏ ସିଟ୍ରେ ବସିଲୁ ସେ ବଗିରେ ଭାରି ଭିଡ଼ ହୋଇଥିଲା ତେଣୁ ଆମେ ଦୁଇଜଣ ପୁରା ଲାଗିକି ବସିଥିଲୁ କିଛି ସମୟ ଯାତ୍ରା କରିବା ପରେ ସଞ୍ଜ ନହିଁ ଆସିଲା ଏତିକିବେଳେ ମୋତେ ଟିକେ ଦୁଷ୍ଟାମି କରିବାକୁ ଇଚ୍ଛା ହେଲା ତେଣୁ ମୁଁ ତାଙ୍କୁ ନଛୁଇଁବା ଜାଗାରେ ଥରେ ଛୁଇଁଦେଲି ସିଏ ମୋତେ କିଛି କହିଲେନି ମୁଁ ସାହସ କରିକି ମୋର ହାତକୁ ନେଇ ତାଙ୍କର ଜଙ୍ଘ ଉପରେ ଥୋଇଦେଲି ଧୀରେ ଧୀରେ ମୋର ହାତକୁ ବୁଲାଉଥିଲି ଏଥର ସିଏ ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲେ ମୁଁ ବୁଝିଗଲି କି ୟାଙ୍କୁ ମନେଇବା ପାଇଁକି ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି ମୁଁ ପଚାରିଲି ଭାଉଜ ତମ ଘରେ ସବୁ କିଏ କିଏ ଅଛନ୍ତି ସିଏ କହିଲେ ତାଙ୍କର ସ୍ୱାମୀ ଆଉ ତାଙ୍କର ଜଣେ ସାତ ବର୍ଷର ଝିଅ ଅଛି ପୁଣି ଭାଉଜ ପଚାରିଲେ ତୁମେ ଭୁବନେଶ୍ୱରର କେଉଁ ଜାଗାରେ ରହୁଛ ମୁଁ ତାଙ୍କୁ ମୋର ରହୁଥିବା ଜାଗାର ଠିକଣା ଦେଇଦେଲି ମୋ କଥା ଶୁଣିକି ସିଏ ଖୁସି ହୋଇକି ହସିଦେଲେ କହିଲେ ଆରେ ମୁଁ ବି ତ ସେଇଠି ଅଳ୍ପ ଦୂରରେ ରହୁଛି ତାଙ୍କ ଘରଠାରୁ ଆମର ଭଡ଼ା ଘରର ଦୂରତା ଏଇ ଅଧ କିଲୋମିଟର ଖଣ୍ଡେ ହେବ ଏଥର ଆମେ ଦୁଇଜଣ ହସିଲୁ ମୁଁ କହିଲି ଭାରି ଭଲ ହେଲା କ'ଣ ଆମେ ଦୁହେଁ ସାଙ୍ଗ ହୋଇପାରିବା କି ସିଏ ମୋର କହିବାର ଅର୍ଥ ବୁଝି ସାରିଥିଲେ କହିଲେ ନିଶ୍ଚୟ ତୁମେ ଆଜି ମୋର ବହୁତ ଉପକାର କରିଛ ତୁମ ସହିତ ଭେଟ ହୋଇନଥିଲେ ମୋର ଘରକୁ ଫେରିବା ভাৰি মুছ হৈ থাকে এমি তপু গপু ভুবনেশ্বৰ পঁচি গলো সেইবোৰ ৰাতি প্ৰায় দহটা পা পাখি হ'ব ষ্টেচনৰে ওলাইপৰা ভাউজ কয় গোটেই কথা কয়ি নয়ন মই কহিলি আৰে যা কহা কথা নিসংকচৰে কৈপাৰ সি কহিলে আজি ঘৰে তোমাৰ দাদা নাহি মতে ঘৰে একা ৰক ভাৰি ডৰ লাগে ଯଦି କିଛି ନ ଭାବିବ ତେବେ ଆଜି ରାତିଟା ତାଙ୍କର କଥା ଶୁଣିକି ମୁଁ ପୁରା ପୁରି ଖୁସି ହୋଇଗଲି କହିଲି ଆରେ ଏଥିରେ କିଛି ଭାବିବାର କ'ଣ ଅଛି ଏମିତିରେ ବି ମୋତେ ବି ଆଜି ଘରେ ଏକା ରହିବାକୁ ପଡ଼ିବ କାହିଁକିନା ସାଙ୍ଗମାନେ ସବୁ ଗାଁକୁ ଯାଇଛନ୍ତି ଏଥର ଆମେ ହୋଟେଲକୁ ଯାଇକି ଖାଇବା ଖାଇଲୁ ତାପରେ ତାଙ୍କ ସହିତ ତାଙ୍କ ଘରକୁ ଗଲି ଆମେ ଦୁଇଜଣ ଯାଇ ପାଖାପାଖି ହୋଇ ବସିଲୁ ତାଙ୍କୁ ପଚାରିଲି ତମର ସ୍ୱାମୀ କ'ଣ ସବୁବେଳେ ବାହାରେ ରୁହନ୍ତି ସିଏ କହିଲେ ନାଇଁ ଆଜି ବିଶେଷ କାମରେ ଗାଁକୁ ଯାଇଛନ୍ତି ଦୁଇ ଦିନ ପରେ ଫେରି ଆସିବେ ମୁଁ କହିଲି ତେବେ ତୁମେ ଏବେ ଏକଲା ରହିବ ସିଏ କହିଲେ ଏକେଲା କେଉଁଠି ଯେ ମୋ ସହିତ ପରା ତମେ ଅଛ ଏତିକି କହିକି ମୋ ଉପରେ ଲଦି ପଡ଼ିଲେ ତାଙ୍କ ଦେହର ଛୁଆଁରେ ମୋର ନାଗ ସାପ ପୁରା ଫଁ କରି ଉଠିଲା ମୁଁ ତାଙ୍କ ବେକଠାରେ ଥରେ ଚୁମିଦେଲି ଏତିକିରେ ସିଏ ପୁରା ଛାନିଆ ହୋଇକି ମୋର ଧରି ପକାଇଲେ କହିଲେ ନୟନ ଆଜି ରାତି ସାରା ମୁଁ ତୁମର ତୁମ ସହିତ ବହୁତ ସାରା ମଜା କରିବାକୁ ଚାହେଁ ମୁଁ କହିଲି ତୁମର ଏଇ ରସାଳ ଗାତରୁ ଆଜି ସବୁ ରସ ବାହାର କରିଦେବାକୁ ଚାହେଁ ତୁମ ବଗିଚାର ବଡ଼ ବଡ଼ ଫୁଲକୁ ଚୁଷି ଚୁଷିକି ସବୁ ମହୁ ପିଇବାକୁ ଚାହେଁ ଗୋଲାପ ଫୁଲର ପାଖୁଡ଼ା ପରି ଓଠଗୁଡ଼ିକୁ ଚାଟି ଚାଟିକି ପୁରା ନାଲି କରିଦେବାକୁ ଚାହେଁ ମୋ ମୁହଁରୁ ଏମିତି କଥା ଶୁଣିକି ସିଏ ଆହୁରି ଗରମ ହୋଇଯାଇଥିଲେ ମୋତେ କହିଲେ ମୋର ରାଜା ତୁମର ମିଠା ମିଠା କଥାରେ ତ ମୁଁ ପୁରା ମତୁଆଲି ହୋଇଗଲିଣି ଆଉ ଡେରି କରନି ଏବେ ମୋର ଅବସ୍ଥା ପୁରା ଖରାପ ମୁଁ ଧୀରେ ଧୀରେ ତାଙ୍କର ଖୋଲିବାକୁ ଲାଗିଲି ଗୋଟି ଗୋଟି କରିକି ତାଙ୍କର ସବୁ ବାହାର କରିଦେଲି ସିଏ ଯେହେତୁ ମୋ ସହିତ କେବେ ମିଶି ନଥିଲେ ତେଣୁ ତାଙ୍କୁ ଟିକେ ଟିକେ ଲାଜ ଲାଗୁଥିଲା ମୁଁ କହିଲି ଆ ହା ରେ ମୋର ଲାଜ କୁଳି ଲତା ଏବେ ତ ପୁରା ଅଥୟ ହୋଇପଡ଼ୁଥିଲ ପୁଣି ଲାଜ କେଉଁଠୁ ଆସିଲା ସିଏ ମୋର ମୁଣ୍ଡରେ ହାତ ରଖିକି କହିଲେ ଏବେ ତୁମେ ବି ମୋ ପରି ସବୁ ଖୋଲିଦିଅ ନା ତାହେଲେ ମୋତେ ଆଉ ଲାଜ ଲାଗିବନି ମୁଁ କହିଲି ମୁଁ ଯଦି ସବୁକିଛି କରିବି ତେବେ ତମେ କ'ଣ କରିବ ମୋର କଥା ଶୁଣିକି ଗୋଟି ଗୋଟି କରି ମୋର ସବୁ ଖୋଲିବାକୁ ଲାଗିଲେ ମୋର ଖେଳନାଟି ବହୁତ ବଡ଼ ଆଉ ମୋଟା ସିଏ ଦେଖିକି କହିଲେ ବୋପାଲ ଏତେ ବଡ଼ ସାପଟିଏ ଯଦି ମୋ ଗାତରେ ପଶିବ ପୁରା ଫଟେଇଦେବ ଯେ ନାଇଁ ବାବା ମୁଁ ୟାକୁ ପୂରେଇ ପାରିବିନି ମୁଁ କହିଲି ନାଇଁ ଭାଉଜ ତୁମକୁ ଏତେ ଚିନ୍ତା କରିବା ଦରକାର ନାହିଁ ମୁଁ ଧୀରେ ଧୀରେ ଖେଳିକି ବହୁତ ମଜା ଦେବି ସିଏ କିନ୍ତୁ ଭାରି ଡରୁଥିଲେ ମୁଁ ତାଙ୍କୁ ଧରିକି ଖଟରେ ଶୁଆଇଦେଲି ଦୁଇ କଡ଼କୁ ଦୁଇ ପଟକୁ କରି ଧୀରେ ଧୀରେ ମଝିରେ ଚାଟିବାକୁ ଲାଗିଲି ଏବେ ତାଙ୍କୁ ଭାରି ମଜା ଲାଗୁଥିଲା ସିଏ ମୋର ମୁଣ୍ଡକୁ ଧରି ଆହୁରି ଜାକି ରଖୁଥିଲେ କହିଲେ ତୁମର ଦାଦା ଆଜି ପର୍ଯ୍ୟନ୍ତ କେବେ ସେଇଠି ଚାଟି ନଥିଲେ ସତରେ ଆଜି ମୋତେ ନୂତନ ଅନୁଭବ ଦେଲ ତୁମେ ତାଙ୍କର ଉତ୍ସାହ ଦେଖି ମୁଁ ଆହୁରି ମଜାର ସହିତ ଚାଟୁଥିଲି ପାଖାପାଖି ତିରିଶ ମିନିଟ ପର୍ଯ୍ୟନ୍ତ ଏମିତି କଲି ସେତେବେଳକୁ ସିଏ ଦୁଇଥର ପାଣି ବାହାର କରିଦେଇଥିଲେ ମୁଁ ବି ପୁରା ଚାଟିକି ନାଲି କରିଦେଇଥିଲି ସିଏ କହିଲେ ଆଉ କେତେ ଚାଟୁଛ ଶୀଘ୍ର ମୋ ଗାତରେ ପୁରାଇ ଦିଅ ଆଉ ପୁରା ଫଟେଇ ଦିଅ ଆଜି ଏଥର ମୁଁ ଉପରକୁ ଯାଇକି ଧୀରେ ଧୀରେ ଆପେଲକୁ କାମୁଡ଼ି ଖାଇବାକୁ ଲାଗିଲେ ସିଏ ଅଥୟ ହୋଇକି ମୋରଟିକୁ ଧରି ଭିତରେ ପୂରେଇବାକୁ ଚେଷ୍ଟା କରୁଥିଲେ କିନ୍ତୁ ଜମାରୁ ପଶୁ ନଥିଲା ଭିତରେ ସିଏ କହିଲେ ନୟନ ଆଉ ଡେରି କରିବ ତ ମୁଁ ମରିଯିବି ପ୍ଲିଜ୍ ଆଉ ମୋତେ ଛଟପଟ କରନି ମୁଁ କହିଲି ନାଇଁ ମୋ ରାଣୀ ଆଜି ତୁମ ସହିତ ବହୁତ ସମୟ ଖେଳିବାକୁ ଚାହେଁ ଏତିକି କହି ଧୀରେ ଧୀରେ ଆପେଲକୁ କାମୁଡ଼ିକି ଖାଉଥିଲେ ତାଙ୍କର ଆଉ ଧୈର୍ଯ୍ୟ ନଥିଲା ତେଣୁ ସିଏ ମୋତେ ଧରିକି ଶୁଆଇ ଦେଲେ ଉପରେ ଆସିକି ବଡ଼ ଖେଳନାକୁମର ଧରିକି ତାଙ୍କ ପଡ଼ିଆ ମଞ୍ଜି ଗାତରେ ଲଗେଇକି ଧୀରେ ଧୀରେ ନାଚି ନାଚିକି ଖେଳିବାକୁ ଲାଗିଲେ କିନ୍ତୁ ଯେହେତୁ ମୋର ବହୁତ ବଡ଼ ତେଣୁ ସହଜରେ ଭିତରକୁ ଯାଉନଥିଲା ସିଏ ଏକ ଜୋର ଧକ୍କା ଦେଇକି ଅଧା ଭିତରକୁ ପୂରାଇ ଦେଲେ ତାଙ୍କୁ ଭାରି କଷ୍ଟ ହେଲା ତେଣୁ ଚୁପଚାପ୍ ସେମିତି ପଡ଼ିଗଲେ ଉପରେ ଏଥର ମୁଁ ତାଙ୍କୁ ତଳେ ପକାଇ ଦେଇକି ଉପରେ ଯାଇକି ଜୋର ଜୋର ଧକ୍କା ମାରିକି ପୁରା ଭିତରେ ପୁରାଇ ଦେଲେ ତାଙ୍କୁ ଭାରି କଷ୍ଟ ହେଉଥିଲା ସିଏ ଅଠକୁ କାମୁଡ଼ି ଚୁପଚାପ୍ ସହିଯାଉଥିଲେ କିଛି ସମୟ ପରେ ତାଙ୍କୁ ବି ଭଲ ଲାଗିଲା ଏଥର ସିଏ ଉଠେଇ ଉଠେଇକି ଖେଳର ମଜା ନେବାକୁ ଲାଗିଲେ ଏବେ ଆମେ ଦୁଇଜଣ ପୁରା ଜୋସ୍ରେ ଆସିଯାଇଥିଲୁ ପାଖାପାଖି ପଚିଶ ମିନିଟ୍ ଧରିକି ଆମର ଖେଳ ଚାଲିଲା ତାପରେ ଆମେ ଦୁଇଜଣ ଏକା ସଙ୍ଗରେ ଆଉଟ୍ ହେଲୁ ହାଲିଆ ହୋଇକି କିଛି ସମୟ ବିଶ୍ରାମ ନେଲୁ ସେତେବେଳକୁ ସମୟ ଗୋଟାଏ ବାଜିଗଲାଣି ସିଏ ପୁରା କ୍ଳାନ୍ତ ହୋଇପଡ଼ିଥିଲେ ମୋତେ ବି ଆଉ ଭଲ ଲାଗୁନଥିଲା ତାପରେ ଆମେ ହାତ ଧରାଧରି ହୋଇ ଗାଧୁଆ ଘରକୁ ଗଲୁ ସେଇଠି ଧୁଆପୋଛା ହୋଇକି ପିନ୍ଧା ପିନ୍ଧି କରିଦେଲୁ ସକାଳ ପାଞ୍ଚଟା ସମୟରେ ତାଙ୍କଠାରୁ ବିଦାୟ ନେଇକି ମୋ ରୁମ୍କୁ ଆସିଲି ସେହିଦିନଠାରୁ ତାଙ୍କ ସହିତ ମୁଁ ସୁଯୋଗ ଦେଖିକି ବହୁତ ଥର ଖେଳିଛି ଏବେବି ସୁଯୋଗ ପାଇଲେ ସିଏ ମୋତେ ଫୋନ୍ କରିକି ଡାକିନିଅନ୍ତି ସାଙ୍ଗମାନେ କାହାଣୀଟି ଆଜି ପାଇଁ ଏତିକି ଏମିତି କାହାଣୀ ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ରହୁଛି ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ